ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ କିଙ୍ଗ ଓଡ଼ିଶା। ତ ଚାଲନ୍ତୁ ଆଜିର ଖବର କ'ଣ ରହିଛି ଦେଖିବା। କାଳିଆରେ, ତୁ ଦୁନିଆକୁ ତୋ କୋଳରେ ଧରିଛୁ, ଆଜି ମୁଁ ତୋତେ କୋଳେଇ ନେଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କିଏ ବା କୋଳେଇ ନେବାକୁ ନ ଚାହେଁ? ଯେଉଁ କାଳିଆ ସାଆନ୍ତ ସାରା ଦୁନିଆକୁ ନିଜ କୋଳରେ ପାଳିଛି, ତାକୁ ବି କୋଳେଇ ନେବାକୁ ଭକ୍ତଟିଏ ଆତୁର ହୋଇ ଚାହୁଁଛି। ଇଏ ଏମିତି ଦିଅଁଟିଏ ଯେ ତା ଉପରେ ସମସ୍ତେ ମାନ କରିପାରନ୍ତି, ଅଭିମାନ କରିପାରନ୍ତି, ରାଗିପାରନ୍ତି, ରୁଷିପାରନ୍ତି, ଅଳି ଅର୍ଦ୍ଦଳି ସବୁ କରିପାରନ୍ତି। କିଏ କୁହେ କାଳିଆ ଗୋଟେ ମନୁଆ ଠାକୁର, ତାକୁ ମନେଇବା ଭାରି କଷ୍ଟ। ତା ଡୋରି ନ ଲାଗିଲେ ବଡ଼ଦାଣ୍ଡରେ ରହୁଥିବା ଭକ୍ତଟିଏ ବି ତାକୁ ଦେଖିବାର ସୁଯୋଗ ପାଏନି। ଆଉ ଯଦି ତା ଡୋରି ଲାଗେ, ସାତ ଦରିଆ ତେର ନଈ ପାର ହେଇ ବି ଭକ୍ତଟିଏ ବଡ଼ଦାଣ୍ଡରେ ପହଞ୍ଚିଯାଏ। ସେଇଥିପାଇଁ ତ ସାରା ଦୁନିଆର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କାଳିଆ ସାଆନ୍ତ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନବେଦୀରୁ ବାହାରି ଆସେ ବଡ଼ଦାଣ୍ଡକୁ। ଆଜି ଯେମିତି ଆସିଛି ସ୍ନାନବେଦୀକୁ। ଆଜି ହେଉଛି କାଳିଆର ପବିତ୍ର ସ୍ନାନ ଯାତ୍ରା। ଆଜି 108 ଜଳରେ ସ୍ନାନ କରି କାଳିଆ ସାଆନ୍ତ ଜ୍ୱରରେ ପଡ଼ିବ, ଅଣସର ଘରେ ରହିବ, ତାପରେ ଫୁଲୁରି ତେଲ ଲାଗି ହେବ, ରାଜବୈଦ୍ୟଙ୍କ ପରାମର୍ଶରେ ଦଶମୂଳ ମୋଦକ କରାଯିବ। କେତେ କଥା କଲା ପରେ ଯାଇ କାଳିଆ ଦେହରୁ ଜ୍ୱର ଉତୁରିବ। ମଣିଷମାନଙ୍କୁ ଯେମିତି ଜ୍ୱର ହୁଏ, କାଳିଆକୁ ବି ସେମିତି ଜ୍ୱର ହେବ। ଆମେ ଯେମିତି ରସଗୋଲା ଖାଇବାକୁ ଭଲ ପାଆନ୍ତି, କାଳିଆ ବି ସେମିତି ଭଲ ପାଏ। ଆଜି ଏ ଯେଉଁ ଫଟୋଟି ଦେଖୁଛନ୍ତି, ଏ ଫଟୋ ହେଉଛି ବଡ଼ଦାଣ୍ଡର ଏକ ଫଟୋ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିବା ଏହି କିଶୋରୀ ଝିଅଟି ତା ପରିବାର ସହ ଆସିଛି। ସିଏ କିଏ, କେଉଁଠୁ ଆସିଛି, ତା ନାଁ କ'ଣ କେହି ଜାଣନ୍ତିନି। ହେଲେ ତା କୋଳରେ କାଳିଆକୁ ସେ ଧରିଛି। ଏମିତି ଲାଗୁଛି ଯେମିତି ସେ ତା ହୃଦୟ ରତ୍ନକୁ ଜାବୁଡ଼ି ଧରିଛି। ଏହି ଫଟୋଟିକୁ ଦେଖି ସମସ୍ତେ ଖୁସି ଅନୁଭବ କରୁଛନ୍ତି। କ୍ୟାମେରା ଧରିଥିବା ଲୋକଟିର ଆଖି ତା ଉପରେ ପଡ଼ିବା ମାତ୍ରେ ଫଟୋଟି ଉଠାଇ ଦେଇଛି। ଆଜି ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସ୍ନାନ ନୀତି ଦେଖିବା ପାଇଁ ଧାଇଁ ଯାଇଛନ୍ତି। ମେଘୁଆ ପାଗ ହୋଇଛି, ଆକାଶ ମେଘାଚ୍ଛନ୍ନ ଦିଶୁଛି। କଳା କଳେବର କହ୍ନେଇ ବଡ଼ ଦେଉଳରୁ ବାହାରି ଆସିଛି। ସାଙ୍ଗରେ ଅଛନ୍ତି ବଡ଼ ଭାଇ, ସୁନାନାଗି ଭଉଣୀ। ସ୍ନାନ ମଣ୍ଡପରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ବଡ଼ଦାଣ୍ଡରୁ ଚାହିଁ ରହିଛନ୍ତି। ସେତିକିବେଳେ ଏହି କିଶୋରୀଟି କାଳିଆର କୁନି ମୂର୍ତ୍ତିଟିଏ ଧରି ବଡ଼ଦାଣ୍ଡରେ ବୁଲୁଛି। ଏହି ଫଟୋ ଆଜି ସବୁଠି ଘୂରି ବୁଲୁଛି। Bureau report, news king Odisha.